ପୁଣି ଦେଖିବାକୁ ମିଳିଛି କାଙ୍ଗାରୁ କୋର୍ଟ। ଏଭଳି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳୁଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗେରୀ ପୋଷି ବିଧାନସଭା ଅଧୀନରେ ଥିବା ଚାନ୍ଦୁଆ ବ୍ଲକରେ। ସୂଚନାଯୋଗ୍ୟ, ବାରିପଦା ସହରର ଦୁଇ ଜଣ ଯୁବକ ଚାନ୍ଦୁଆ ଅଞ୍ଚଳକୁ ହାଟ ପାଇଁ ଯାଉଥିବା ବେଳେ ଛେଳି ଚୋର ଭଳି ସଙ୍ଗୀନ ଅଭିଯୋଗ ଆଣି ପୋଲିସକୁ ଜିମା ନ ଦେଇ ନିଜେ ନିଜେ ଆଇନକୁ ହାତକୁ ନେଇ ଲହୁଲୁହାଣ କରିଦେଇଥିଲେ ଦୁଇ ଯୁବକଙ୍କୁ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଯୁବକଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖିଛି। ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍। ଡାକ୍ତର।